ଆଜିର ରାଶିଫଳ 7 ଜାନୁଆରୀ ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ ସମୟ 5ଟା 19। ଚାଲନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ତିଥି ଚତୁର୍ଦ୍ଦଶୀ 6ଟା 47 ଗତେ ପଞ୍ଚମୀ। ନକ୍ଷତ୍ର ମଗାଧି ବା 12ଟା 31 ଗତେ ପୂର୍ବା ଫାଲ୍ଗୁନୀ। ଚନ୍ଦ୍ର ସିଂହ ଯୋଗ ଆୟୁଷ୍ମାନ। କର୍କଟ ରାଶିର ଘାତ ବାର। ଆଜିର ବିଶୁଦ୍ଧ ବା ଅମୃତ ବେଳା 7ଟା 16 ମଧ୍ୟେ 8ଟା 3 ଗତେ 9ଟା 8 ମଧ୍ୟେ ରାତ୍ରି 6ଟା 6 ଗତେ 6ଟା 55 ମଧ୍ୟେ। ବିଶୁଦ୍ଧ ବା ମହେନ୍ଦ୍ର ବେଳା 7ଟା 17 ଗତେ 8ଟା 2 ମଧ୍ୟେ 2ଟା 27 ଗତେ 4ଟା 52 ମଧ୍ୟେ। ଏହି ସମୟରେ ଯେକୌଣସି କାମ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କାଳବେଳା ବା ବାରବେଳା କାଳବେଳା 9ଟା 9 ଗତେ 10ଟା 31 ମଧ୍ୟେ। ବାରବେଳା 11ଟା 50 ଗତେ 1ଟା 11 ମଧ୍ୟେ। ଏହି ସମୟରେ କୌଣସି ବି ଶୁଭ କାମ କରନ୍ତୁ ନାହିଁ। ବେଲ ଭକ୍ଷଣ ନିଷେଧ। ଚାଲନ୍ତୁ 12ଗୋଟି ରାଶିର ନାମ ଜାଣିବା ଏବଂ କେମିତି ରହିଛି ଆପଣଙ୍କ ଦିନ ସେ ବିଷୟ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ପ୍ରଥମ ଦେଖିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜିର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବେ। ଯିବା ଆସିବା ସମୟରେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ। ହାତକୁ ନେଇଥିବା ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ସୁସଫଳ ମିଳିବ, ତଥାପି ରୋଜଗାର ଠାରୁ ଖର୍ଚ୍ଚ ବଳିଯିବ। ଶତ୍ରୁତା କରିଥିବା ଲୋକଠାରୁ ଦୂରେଇ ରୁହନ୍ତୁ। ସେଇଭଳି ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ଲୋକମାନଙ୍କ ସହିତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିବ। ବୈଦିକ ଚର୍ଚ୍ଚା ବାଦ ବିବାଦର ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଟେ। ପରିଶ୍ରମ ଅନୁପାତରେ କମ୍ ସଫଳତା ମିଳିବ। ପାଚନ ତନ୍ତ୍ର ସମସ୍ୟାରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। ସେଭଳି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସମସ୍ତ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ମାତା ମହିଳାମାନଙ୍କ ମାମଲାରେ ଅଧିକ ସମ୍ବେଦନଶୀଳ ହେବେ। ବିଚାରର ଭ୍ରମାରରେ ମାନସିକ ଆଳସ୍ୟ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ହୋଇପାରେ। ପାଣି କିମ୍ବା ଅନ୍ୟ ତରଳ ପଦାର୍ଥ ଭୟାନକ ପ୍ରମାଣିତ ହୋଇପାରନ୍ତି। ସେଇଭଳି ଦେଖିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ସଫଳ ପାଇଁ ଆଜିର ଦିନ ଭଲ ରହିବ। ମିତ୍ର ବା ସାଙ୍ଗମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଆପଣ ବହୁତ ଖୁସି ପାଇବେ। ଲଘୁଯାତ୍ରା ଯୋଗ ଅଛି। ଭାଇ ବନ୍ଧୁମାନଙ୍କ ସହିତ ମିଳାମିଶା ରହିବ, ବହୁତ ଭଲ ରହିବ। ଆର୍ଥିକ ଲାଭ, ସମାଜରେ ଆଦର ସମ୍ମାନ ବହୁତ ମିଳିବ। ସେଇଭଳି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରରେ ବାସ କରୁଥିବା ସ୍ନେହୀଜୀବୀ ମାନେ ଓ ମିତ୍ରମାନଙ୍କ ସହିତ ସନ୍ଦେଶ ବ୍ୟବହାର ଆପଣଙ୍କୁ ବହୁତ ଲାଭ ହେବ। ପରିବାର ସୁଖ ଶାନ୍ତି ବହୁତ ମିଳିବ। ଉତ୍ତମ ଭୋଜନର ପ୍ରାପ୍ତି। ନିର୍ଦ୍ଧାରିତ କାମର ସଫଳତା ମିଳିବ। ମହିଳା ମିତ୍ରମାନଙ୍କୁ ସହାୟକ ପ୍ରମାଣିତ ହେବେ। ସେଇଭଳି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ବିକଶିତ କରି ନିଜର କାମ ଗଢ଼ିପାରିବେ। ବ୍ୟବସାୟୀ ଦୃଷ୍ଟିରୁ ଆଜିର ଦିନ ଲାଭଦାୟକ ହୋଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ବହୁତ ସୁସ୍ଥ ରହିବ। ପରିଜନଙ୍କ ସହିତ ସାକ୍ଷାତ କରି ସୁଖ ଆନନ୍ଦ ବହୁତ ପାଇବେ। ଧନ ଲାଭର ଯୋଗ ଅଛି। ସେଇଭଳିଆ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବଜନମାନଙ୍କ ସହିତ ଉଗ୍ର ବାର୍ତ୍ତା ବିନିମୟ ହେବ। ସମ୍ଭାବନା ଅଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବହୁତ ବଢ଼ିପାରେ। ଦ୍ୱନ୍ଦ୍ୱ ସମସ୍ୟା ମନ ଶାନ୍ତି ଭଙ୍ଗ କରିବ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ ଦେବେ। ସେଇଭଳିଆ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ଗୃହସ୍ଥ ଜୀବନରେ ସୁଖ ବହୁତ ମିଳିବ। ପତ୍ନୀଙ୍କ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିବ। ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟର ବୃଦ୍ଧି ହେବ। ମହିଳା ମିତ୍ରମାନଙ୍କ ଠାରୁ ବହୁତ ଲାଭ ଯୋଗ ଅଛି। ସେଇଭଳି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରୋପକାରୀ ହେବେ। ଆମୋଦ ପ୍ରମୋଦ ସହିତ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଚାକିରି ବ୍ୟବସାୟୀ ବା ମାନ ସମ୍ମାନ ପାଇବେ। ଘର ଜୀବନରେ ବହୁତ ସୁଖ ପ୍ରାପ୍ତି ରହିଛି। ସେଇଭଳି ଦେଖିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଆଜିର ଦିନ ମିଶ୍ର ଫଳଦାୟକ ପ୍ରମାଣିତ ହେବ। ବୈଦିକ କାର୍ଯ୍ୟ ଗୁଡ଼ିକରେ ଏବଂ ବ୍ୟବସାୟୀରେ ନୂଆ ବିଚାରଧାରା
ଉଦ୍ରେକ ହେବ, ତଥାପି ମନ ବହୁତ ସୁସ୍ଥ ରହିବ, ବହୁତ ଭଲ ରହିବ ଏବଂ ସନ୍ତାନମାନଙ୍କ ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହୋଇପାରେ। ସେଇଭଳିଆ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନକାରାତ୍ମକ ବିଚାର ମନରେ ହତାଶା ସୃଷ୍ଟି ହୋଇପାରେ। ଏହି ସମୟରେ ମାନସିକ ଉଦ୍ବେଗ ଏବଂ କ୍ରୋଧର ଭାବନା ଅନୁଭବ କରିପାରନ୍ତି। ବାଣୀ ଉପରେ ନିୟନ୍ତ୍ରଣ ରହିବା କାରଣରୁ ପରିବାରର ମନମାଳିନ୍ୟ ବା ଝଗଡ଼ା ହେବାର ଆଶଙ୍କା ଅଛି। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶେଷ ଦେଖିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସୁଖ ଶାନ୍ତିରେ କଟିବ। ବ୍ୟାପାରୀମାନଙ୍କ ପାଇଁ ବହୁତ ଭଲ ଅଛି। ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନର ନିକଟତା ଅନୁଭବ ହେବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମିଳନ ତଥା ସାକ୍ଷାତ ସାର୍ବଜନିକ ଜୀବନର ପ୍ରସିଦ୍ଧ ମିଳିବ। ଉତ୍ତମ ବୈବାହିକ ଜୀବନ ବହୁତ ସୁଖ ପ୍ରାପ୍ତି ଅଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।